ଫ୍ରାନ୍ସ ନାଗରିକଙ୍କୁ ଚୀନରେ ଫାଶୀ। ଫ୍ରାନ୍ସର ନାଗରିକଙ୍କୁ ଫାଶୀ ଦେଲା ଚୀନ। ଏନେଇ ଉଠିଲା ଗୁରୁତର ଅଭିଯୋଗ। ଚୀନ ରବିବାର ଏହି କଥା ସ୍ପଷ୍ଟ କରିଛି ଯେ 2010ରେ ଡ୍ରଗ୍ସ ତସ୍କରୀ ଅଭିଯୋଗରେ ମୃତ୍ୟୁଦଣ୍ଡ ପାଇଥିବା ଜଣେ ଫ୍ରାନ୍ସର ନାଗରିକକୁ ଫାଶୀ ଦିଆଯାଇଛି। ଚୀନ କହିଛି ଯେ ସେ ଅଭିଯୁକ୍ତ ସହ ତାର ଜାତୀୟତା ଆଧାରରେ କୌଣସି ଭେଦଭାବ କରେ ନାହିଁ। ଏହି ବିବୃତ୍ତି ପ୍ୟାରିସ୍ ଦ୍ୱାରା ଏହି ମାମଲାରେ କୋର୍ଟର ନୀତିର ସମାଲୋଚନା କରାଯିବାର ଠିକ୍ ଗୋଟିଏ ଦିନ ପରେ ଆସିଛି। ଫ୍ରାନ୍ସ ସ୍ଥିତ ଚାଇନା ଦୂତାବାସ 62 ବର୍ଷୀୟ ଚାନ୍ ଥାଓ ଫୋମିଙ୍କୁ ଫାଶୀ ଦିଆଯିବା ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବୟାନ ଜାରି କରିଥିଲା। ଚୀନ ଜେଲରେ 20 ବର୍ଷ ବିତାଇଥିଲେ ସେ। ଶନିବାର ଫ୍ରାନ୍ସୀୟ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ତାଙ୍କୁ ଏହି କଥାର ବିଶେଷ ଭାବେ ଦୁଃଖିତ ଯେ ଚୀନଙ୍କ ସୁରକ୍ଷା ପକ୍ଷକୁ କୋର୍ଟଙ୍କ ଅନ୍ତିମ ଶୁଣାଣିରେ ସାମିଲ ହେବାର ଅନୁମତି ଦିଆଯାଇନଥିଲା, ଯାହାକି ତାଙ୍କର ଅଧିକାରର ଉଲ୍ଲଂଘନ ଥିଲା। ଚୀନ, ଯାହା ଦୁନିଆରେ ଡ୍ରଗ୍ସ ଜିନିଷର ତସ୍କରୀ ବିରୋଧରେ ଆଇନଗୁଡ଼ିକୁ ଦୃଢ଼ ଭାବେ ଲାଗୁ କରୁଥିବା ଦେଶ ମଧ୍ୟରେ ଗୋଟିଏ, ସେ ଅନେକ ସମୟରେ ନିଜର ସୀମାଗୁଡ଼ିକର ବାହାରକୁ ବହୁ ପରିମାଣରେ ଡ୍ରଗ୍ସ ଜିନିଷର ତସ୍କରୀର ଦୋଷୀ କରାଯାଇଥିବା ବିଦେଶୀ ନାଗରିକଙ୍କୁ ମୃତ୍ୟୁର ଦଣ୍ଡ ଦିଆଯାଇଛି। କିନ୍ତୁ ସେ ଏହିସବୁ ମୃତ୍ୟୁର ସଂଖ୍ୟା ଜାରି କରେ ନାହିଁ। ଚାନ୍, ଯାହାଙ୍କର ଜନ୍ମ ଦକ୍ଷିଣୀ ସହର ଗୁଆଙ୍ଗଜୋରେ ହୋଇଥିଲା, କିନ୍ତୁ ପରେ ସେ ଫ୍ରାନ୍ସର ନାଗରିକତା ନେଇଥିଲେ, ସେହି 89 ଜଣ ସନ୍ଦିଗ୍ଧଙ୍କ ମଧ୍ୟରେ ଜଣେ ଥିଲେ, ଯାହାଙ୍କୁ 2005 ମସିହାରେ ଡ୍ରଗ୍ସ ପଦାର୍ଥର ତସ୍କରୀ ଅଭିଯୋଗରେ ଗିରଫ କରାଯାଇଥିଲା ଏବଂ ପୁଣି 2007ରେ ଆଜୀବନ କାରାଦଣ୍ଡ ସଜା ଶୁଣାଯାଇଥିଲା। ତାଙ୍କୁ 2010ରେ ତାଙ୍କର ହୋମ୍ ଟାଉନର ଏକ କୋର୍ଟ ମୃତ୍ୟୁଦଣ୍ଡ ଶୁଣାଇଥିଲେ। ଏହି ଦଣ୍ଡ ତାଙ୍କୁ 10 କୋଟି ୟୁଆନ୍, ମାନେ 1.5 କୋଟି ଡଲାରର ଏକ ଡ୍ରଗ୍ସ ପଦାର୍ଥ ରାକେଟରେ ତାଙ୍କର ଭୂମିକା ପାଇଁ ଦିଆଯାଇଥିଲା, ଯାହା ଅନୁସାରେ ଚୀନରେ ବହୁମାତ୍ରାରେ କ୍ରିଷ୍ଟଲ ମେଥାମ୍ଫେଟାମାଇନର ଉତ୍ପାଦନ, ପରିବହନ ଓ ବାଣିଜ୍ୟ କରାଯାଉଥିଲା। ଚୀନରେ ମୃତ୍ୟୁଦଣ୍ଡ ପାଇଁ ନିର୍ଦ୍ଦିଷ୍ଟ ସୀମା 50 ଗ୍ରାମ, 1.8 ଓନ୍ସ ହେରୋଇନ୍ କିମ୍ବା ମେଥାମ୍ଫେଟାମାଇନ୍। କିନ୍ତୁ ସାଧାରଣତଃ ଏଥିରେ ଆହୁରି ଗୁରୁତର ତସ୍କରୀ କରିବାରେ ହିଁ ମୃତ୍ୟୁଦଣ୍ଡ ଦିଆଯାଏ। ଦର୍ଶକ ବନ୍ଧୁ, ଆମେ ଦେଖାବା ଅନ୍ୟ ଖବର ସହିତ। ସେ ଆପଣମାନେ ବିଦାୟ ଦିଅନ୍ତୁ ଏହି ଖବରରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।